মিছে সিনামলি ডাকি ডাকি হে চকাকি, মিছে সিনামলি ডাকি ডাকি হে চকাকি, শুনিবাকু দুঃখ মোর কান ত কল পথর, শক্তি নাহি তোমার তারিবাকু দুঃখী হে চকাকি, মিছে সিনামলি ডাকি ডাকি হে চকাকি। ডরি মরি লোক কহে তুমি দুঃখ হারি, তুমি দুঃখ হারি, আখি ছুই কহ দুঃখ হরিছ কাহারি, প্রভু হরিছ কাহারি, সত মু কহুছি বলি দেবী কোটি সাক্ষী হে চকাখি, মিছে সিনামলি ডাকি ডাকি হে চকাখি। পুরী পুরস্তম পুরুষোত্তম ক্ষেত্র, নীলাচল শ্রীক্ষেত্র, শ্রীজগন্নাথ ধাম ও শঙ্খক্ষেত্র আদি বহু নামে পরিচিত আমার এই পুরী শহর কিছু শতাব্দী পূর্বে কেবল জলমার্গ দ্বারা সংযুক্ত লা। পুরী শহরের বিভিন্ন স্থানরে তেণু লোকনাথ ঘাট, মঙ্গলা ঘাট ও কটকী পেণ্ট আদি দৃষ্টিগোচর হেউথিবা বেলে যবন আক্রমণ সময়ের কেবল এই কারণরু হি তৎকালীন গজপতি ও সেবায়তমানে মহাপ্রভুঙ্কু লুচাইবা পাই চিলিকা সমেত বিভিন্ন জলপথর ব্যবহার করিথিলে। হিন্দুমানকর অন্যতম প্রমুখ ধাম হইথিবা কারণরু তৎকালীন অখণ্ড ভারতবর্ষ রাজনৈতিক দৃষ্টিকোণরু খণ্ডবিখণ্ডিত থিলে মধ্য বহু যাত্রী ও শ্রদ্ধাল যুগ যুগ ধরি মহাপ্রভুঙ্ক দর্শন উদ্দেশ্যে বহু কষ্ট সহ্য করে শ্রীক্ষেত্রকু আসুথিবা জানা যায়। রাণী অহল্যাবাঈঙ্ক দ্বারা জগন্নাথ সড়কর নির্মাণ হেবা পরে মধ্য পুরীকু জলপথ ভিন্ন অন্য রাস্তা নথিলা। ভক্তগণক এই দুর্দশা অবলোকন করে কেশরী বংশর গজপতি মৎস্যকেশরী মালিনী নদী ও গঙ্গুয়া নদীর মিলনস্থল গঙ্গুয়া ঘাটঠারে দশম শতাব্দীরে অঠর নলা পোলর নির্মাণ করাইলে। এই পোলটি পুরীর প্রথম সংযোগকারী স্থলপথ হয়ে বেড়ে শ্রীক্ষেত্রক প্রবেশ করা পূর্বর এই পোলরু দেখা যাওয়া শ্রীমন্দির চূড়ার নীলচক্র ও পতিত পাবন বানাকু ভক্তগণ প্রণাম জনাই থাকে। এই পোলকু কেন্দ্র করে বহু জনাণ আদি রচিত হয়ে বেড়ে পূর্বে এই ঘাটরে মহাপ্রভুঙ্ক রথ নির্মাণ উদ্দেশ্যে কাঠ ভেড়া দ্বারা আসুথিবা জনা যায়। অঠর নলা পোলরে বাস্তবরে ১৯টি নলা দৃষ্টিগোচর হলে এর নামকরণ এপরি হয়েছিবা সম্পর্কে অধিক গবেষণার আবশ্যকতা থিবা অনুভূত হুয়ে। পুরীরে প্রচলিত থিবা লোকোক্তির জনা যায় যে পূর্বে ১৮টি সন্তানঙ্কু জন্ম দেইথিবা মাতা এই অঠর নলা পোল সহ সংঘাত বসুলে। এই পোল প্রাচীন স্মারকীর মর্যাদা লাভ করেছে। ভারত সরকারঙ্ক পরিচালনাধীন কেন্দ্রীয় প্রত্নতত্ত্ব বিভাগ গত ৮০ দশকর এর রক্ষণাবেক্ষণ দায়িত্ব গ্রহণ করেছেন। পূর্বে এই ঘাট ও পোলর সুরক্ষা পাই স্থাপিত হয়েছিবা সুনারীগড় জায়গা এবে মাত্র এক সাইকেল স্ট্যান্ড পালটিছি। তত্ত্বাবধান দায়িত্বে থিবা প্রতিহারি নিজগর ঘাট ঘর অছি মাত্র জগুয়ালি নাহান্তি। ঐতিহ্যসম্পন্ন অঠর নলা এবে তার দুঃখ কাহিনী নিজে কহুছি। পোলর বহু স্থানের ফাট বড় বড় গছ বি উঠিলাণি, নই শুকি পড়িয়া হয়েগলাণি, যেউঠারে বি টিকিয়ে পানি অছি সেঠারে জল ও আবর্জনা। কথারে কুহন্তি গাঁ পরিমল ধোবা তুঠরু। শ্রীক্ষেত্র যে শ্রীহীন হেবাকু বসিলাণি তা যে কেই পুরীর প্রবেশ দ্বারে থিবা এই পোলকু দেখি জানিপারিব। পোল উপর দেই ভারীযান চলাচলকু খুঁটপতি নিষিদ্ধ করা যাইছি। পোলর সৌন্দর্য বৃদ্ধি পাই আসিথিবা অর্থর কিছি কাম ও কিছি হরিলুট হইথিবা বেলে সিংহভাগ ফেরি সারিলাণি। নবকলেবর রোড পটকু নির্মিত হইথিবা নূতন পোল এবে প্রমুখ রাস্তা পালটিছি, কিন্তু সংস্কৃতি রক্ষার ডিণ্ডিম পিটুথিবা জনসাধারণ এতিপ্রতি আদৌ দৃষ্টি নদেবা ফলরে এর অবস্থা অধিকরু অধিক খারাপ আড়কু যাওথিবা পরিলক্ষিত হেউছি। রাজ্য সরকার ও জেলা প্রশাসন পক্ষরু
ପ୍ରସିଦ୍ଧ ଅଠରନଳା ପୋଲର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯିବା ପାଇଁ ସବୁ ମହଲରୁ ଦାବି ହେଉଛି। ଏହି ଐତିହ୍ୟ ସମ୍ପନ୍ନ ପୋଲର ପ୍ରତିଷ୍ଠା ସମେତ ଏହା ପଛରେ ଥିବା କିମ୍ବଦନ୍ତୀ ସମ୍ବନ୍ଧରେ ଜାଣିବା ପାଇଁ ଦୃଷ୍ଟି ଟିମ୍ ପକ୍ଷରୁ ଆମେ ଶନିବାର ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ପ୍ରଚାରକ ତଥା ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ସାକ୍ଷାତ କରିଥିଲୁ। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ପଣ୍ଡିତ ରଥ ଶର୍ମା କୁହନ୍ତି, ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ସମ୍ପତ୍ତି ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ସମଗ୍ର ଶ୍ରୀକ୍ଷେତ୍ର ବା ପୁରୀ ସହର ଜଗନ୍ନାଥଙ୍କୁ ବାଦ ଦେଲେ କୌଣସି ପୁରୀ ସହରର କୌଣସି ସ୍ୱତନ୍ତ୍ରତା ନାହିଁ ଏବଂ ପୁରୀ ସହରରେ ପ୍ରତ୍ୟେକ ବସ୍ତୁର ତା ଭିତରେ ସ୍ୱତନ୍ତ୍ରତା ରହିଛି, ଐତିହ୍ୟ ରହିଛି ଏବଂ ପରମ୍ପରା ସଂସ୍କୃତି ସମ୍ପନ୍ନ ଜଡ଼ିତ ହୋଇକି ସେ ସମସ୍ତ ଗଢ଼ି ଉଠିଛି। ଆମେ ପୁରୀ ସହରରେ ପ୍ରଥମେ ପ୍ରବେଶ କରି ପୁରୀ ସହର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଆମେ ତାହେଲେ ବାହାରୁ ଆମେ ଆସୁ, ଆମେ ପ୍ରଥମେ ଆସିଲେ ଆମର ପ୍ରାଚୀନ ଗୀତ ବୋଲିଠୁ ଆରମ୍ଭ କରି ଭକ୍ତମାନଙ୍କର ଗୀତଠୁ ଆରମ୍ଭ କରି ଇତିହାସର ଦର୍ପଣରେ ମଧ୍ୟ ଦେଖିଲେ ଅଠରନଳା ଶବ୍ଦ ଏକ ପ୍ରାଚୀନ ଶବ୍ଦ। ଅଠରନଳାର ଲୋକ ଆସି ପହଞ୍ଚି ଗଲେ ଲୋକ ଜାଣନ୍ତି ଯେ ଆମେ, ଏବଂ ସେଇଠାରୁ ଅଠରନଳା ଉପରୁ ହିଁ ସାକ୍ଷାତ ଭାବରେ ଚକ୍ରନାରାୟଣଙ୍କର ଦର୍ଶନ ହୁଏ, ଶ୍ରୀମନ୍ଦ ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର ମଧ୍ୟ ଦର୍ଶନ ହୁଏ। ଏବଂ ବାଟରେ ବାଟମଙ୍ଗଳା ଦେଖିବ ଅଠରନଳା, ପ୍ରାଚୀନ ଋଷି ଆମର ମୁନି ଗୀତିକାରମାନେ ଭକ୍ତକବିମାନେ ଏହା ଗାଇ ଉଠିଛନ୍ତି। ଆମେ ପୁରାଣ କଥା କହିଲେ କି ବିଶ୍ୱାସ କରିପାରେ ନ କରିପାରେ, କିନ୍ତୁ ଇତିହାସକୁ ତ ଆମେ ଆଡ଼େଇ ଦେଇପାରିବାନି। ଯେତେବେଳେ ଗମନାଗମନର ସୁବିଧା ନଥିଲା, ତୀର୍ଥାଟନମାନେ ଭାରତୀୟ ସଂସ୍କୃତିର ପ୍ରତ୍ୟେକ ଲୋକ ଚତୁର୍ଧାମ କରିବାକୁ ଯାଆନ୍ତି, କୃତେଚମ୍ ବଦ୍ରିକାନାଥଶ୍ଚମ୍ ତ୍ରେତୟାମ୍ ସେତୁ ଶଙ୍କରମ୍ ଦ୍ୱାପରେ ଦ୍ୱାରକାନାଥଶ୍ଚମ୍ କଳୁଶ୍ରୀ ପୁରୁଷୋତ୍ତମମ୍ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ। ପ୍ରତ୍ୟେକ ପ୍ରାନ୍ତରୁ ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରୁ ଗ୍ରାମ ଗହଳି ମାନେ କେତେ କଷ୍ଟରୁ ଲୋକମାନେ ପ୍ରତ୍ୟେକ ସ୍ଥାନରୁ ଆସନ୍ତି, କାରଣ ଚତୁର୍ଧାମର ଶେଷ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତ ଯେଉଁ ନଦୀ ମାର୍ଗ ଦେଇ ଆସନ୍ତି କେତେଜଣ, ଅରଣ୍ୟ ମାର୍ଗ ଦେଇ ଆସନ୍ତି, କିନ୍ତୁ ନଦୀ ମାର୍ଗ ହିଁ ଉତ୍କଳକୁ ଆସିବା ପାଇଁ ଏକମାତ୍ର ସୁଗମ ପଥ ଥାଏ। ଏବଂ କାଠଯୋଡ଼ି ବାଟ ଦେଇ ଆସି ଯେଉଁ ଅଠରନଳା ଯେଉଁ ନଦୀ ଉପରେ ଅଛନ୍ତି ତାହା ହେଉଛି ଗଙ୍ଗୁଆ ନଦୀ। ଏବଂ ସେଇ ଗଙ୍ଗୁଆ ନଦୀ ଉପରେ ଯେତେବେଳେ ସେତେବେଳେ ରଥ କାଠ ମଧ୍ୟ ଭେଳା ହେଇକରି ସେଇଠି ଆସି ପହଞ୍ଚିଥାଏ, ମାଳତୀ ପାଟପୁର ଆମର ଭାର୍ଗବୀ ନଦୀ ତଟ ଦେଇ ଗଙ୍ଗୁଆ ନଦୀରେ ଆସି ପହଞ୍ଚନ୍ତି। ସେଠୁ ମଧ୍ୟ ରଥ କାର୍ଯ୍ୟରେ ମଧ୍ୟ ସେ ନଦୀ ସାହାଯ୍ୟ କରେ, ବିଶେଷ ଭାବରେ ଗମନାଗମନର ସେ ଗୋଟେ ଷ୍ଟେସନ୍ ଥାଏ, ଘାଟ ଥାଏ। ଯେମିତି ଆମମାନେ ରେଳଗାଡ଼ିରେ ଗମନାଗମନ ହେଲା, ରେଳ ଷ୍ଟେସନ୍ ହେଲା, ଯେପରି ବସ୍ ଯାଉଛି ବସ୍ର ଚଳାଚଳ ହେଲା, ସେପରି ସେଇଟା ଗୋଟେ ଯେମିତି ପୁରୀ ଘାଟ କଟକରେ ଅଛି, ସେ ଅଠରନଳା ସେଇଟା ଗୋଟେ ଗଙ୍ଗୁଆ ଘାଟ। ଏବଂ ସେ ଘାଟର ରକ୍ଷକ ହନୁମାନଜୀ ମଧ୍ୟ ଅଛନ୍ତି, ଚପଳା ଗ୍ୟାରେଜ୍ ହେଇକିରି ସେ ଲୁଚିକିରି ତା ଭିତରେ ଅଛନ୍ତି। ଏବଂ ସେହି ଯେଉଁ ପବିତ୍ର ସ୍ଥାନ, ସେଠି ଯେଉଁ ନଦୀ ଥିଲା ଗଙ୍ଗୁଆ ନଦୀ, ସେ ଗଙ୍ଗୁଆ ନଦୀରେ ଲୋକମାନେ ଆସି ପହଞ୍ଚୁଥିଲେ ଏବଂ ସେଠାରେ ସ୍ନାନ ଆଦି ନିତ୍ୟକର୍ମ ସମାପନ କରି ପ୍ରତିହାରି ନିଯୋଗର ସେଠି ଘାଟ ମଧ୍ୟ ସେଠି ଦ୍ୱାର ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି, ଆପଣ ଦେଖିବେ ସେଠି ପରୀକ୍ଷା ନିରୀକ୍ଷା କରି ଭକ୍ତମାନଙ୍କୁ ଛାଡ଼ୁଥିଲେ ରାଜା ମତ୍ସ୍ୟକେଶରୀ। ପ୍ରଥମେ ତାହା ଉକ୍ତ ପବିତ୍ର ପୋଲକୁ ସେ ତାକୁ ନିର୍ମାଣ କଲେ। ଲୋକମାନେ ଯେତେବେଳେ ଲୋକମାନେ ପାଣି ଭିତରେ ଯାଇପାରିଲାନି, ବିଭିନ୍ନ ସମୟରେ ପରିବର୍ତ୍ତନ ତ ହେଇଛି ନା, ତେଣୁ ପରିବର୍ତ୍ତନ ସମୟରେ ଦଶମ ଶତାବ୍ଦୀର ଶେଷ ଭାଗରେ ରାଜା ମତ୍ସ୍ୟକେଶରୀ ଆମର ମଙ୍ଗୁଆ ନଦୀ ଉପରେ ଏକ ପୋଲ ତିଆରି କଲେ ଏବଂ ସିଏ ହିଁ ତାକୁ ଅଠର ଭାଗରେ ବିଭକ୍ତ କରିଥିଲେ, କାରଣ ଅଷ୍ଟାଦଶ ବି ଶରୀର ହିଁ ଅଷ୍ଟାଦଶ ଭାଗରେ ବିଭକ୍ତ ଅଟେ। ତାକୁ ସମସ୍ତ ଜିନିଷ ଭିତରେ ଯେତେବେଳେ ଯାହା ବି କିଛି କାର୍ଯ୍ୟ ଗୋଟେ ପୋଲଟିଏ ନିର୍ମାଣ ହେଲେ ମଧ୍ୟ ଶିଳ୍ପଶାସ୍ତ୍ର ଅନୁସାରେ ତା'ର ଦୈର୍ଘ୍ୟ କେତେ ରହିବ, ତା'ର ପ୍ରସ୍ତ କେତେ ରହିବ, ତା'ର ପାଣି ଯିବା ପାଇଁ ତା'ର ମାର୍ଗ କେତେ ରହିବ ଏବଂ ତାହା, କାରଣ ନଦିଆ ହେଉଛନ୍ତି ଭଗ୍ନୀ ସ୍ୱରୂପା, ଏପରି ଭାବରେ ଶିଳ୍ପଶାସ୍ତ୍ର ଅନୁସାରେ ହିଁ ପୋଲଟିଏ ତିଆରି ହୁଏ। ନାହିଁ ତା'ର ଇଚ୍ଛା ମନ ଇଚ୍ଛା ଗୋଟେ ପୋଲ ଆମେ ତିଆରି କରିଦେବା, ଅଠରଟା ନଳା ରଖିଦେବା, ତା ନୁହେଁ। ବହୁତ ଧାର୍ମିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ତାହା ବିଚାର କରାରେ ରଖାହେଇଛି। ଏବଂ ସେଠାରେ ମତ୍ସ୍ୟ ଗଙ୍ଗବଂଶର ରାଜା ଦଶମ ଶତାବ୍ଦୀ ପରେ ଗଙ୍ଗବଂଶ ରାଜା ତାକୁ ପଥର ବନ୍ଧ କରି ସେ ପୋଲଟିକୁ ସୁନ୍ଦର ଭାବରେ ତିଆରି କଲେ। କେତେ ପ୍ରାଚୀନର ପୋଲ ହେଲାଣି ସେ, ତା'ର ସ୍ୱତନ୍ତ୍ର ସିଏ ଗୋଟିଏ ଆମର ଐତିହ୍ୟ ଓଡ଼ିଆର ପ୍ରତ୍ୟେକ ହୃଦୟ ଭିତରେ ଅଠରନଳା ଗୋଟିଏ ଏପରି ପବିତ୍ର ସ୍ଥାନ, ସେଠି ଦିଅ ନାହାନ୍ତି ଦେବତା ନାହାନ୍ତି କେହି ନାହାନ୍ତି। ଆପଣ ପ୍ରାଚୀନ ଗୀତିକାରମାନେ ମଧ୍ୟ ଆମର କହିଛନ୍ତି ନା, ବାଟରେ ବାଟ ମଙ୍ଗଳା ଦେଖିବୁ ଅଠରନଳା, ଅଠରନଳାକୁ ଦେଖିବୁ ବାବା ଅଠରନଳା ଦେଖି, କାରଣ ଅଠରନଳା ଉପରୁ ହିଁ ସେଇ ପୋଲ ଉପରୁ ହିଁ ମହାପ୍ରଭୁ ଭାରି ସୁନ୍ଦର ଦେଖାଯାଆନ୍ତି ଚକ୍ରନାରାୟଣ, ଯେଉଁ ଚକ୍ରନାରାୟଣଙ୍କୁ ସାକ୍ଷାତ ଜଗନ୍ନାଥ ବୋଲି ମଧ୍ୟ ବ୍ରାହ୍ମଣ ଶାସନମାନଙ୍କରେ ମଧ୍ୟ ଚକ୍ରମଣ ହିଁ କରନ୍ତି। ବର୍ତ୍ତମାନ ସ୍ଥିତି ତାକୁ ଦେଖିଲେ ସତେକି ସେ ନିରବ ରହିଯାଇଛି ଅଠରନଳା,
ତାର ଗମନାଗମନ ନଦୀ ସଂଯୋଗ ତ ସବୁ ବନ୍ଦ ହୋଇଗଲାଣି ପୁରୀ ସହରର, ଗୋଟିଏ ମଙ୍ଗୁଆ ନଦୀ, ଗୋଟିଏ ମାଳିନୀ ନଦୀ, ଏବଂ ସେହି ନଦୀ ହିଁ ପୁରୀ ସହରର ଯେତେ ଜଳ ଥାଏ ସେ ଜଳକୁ ନିଷ୍କାସନ କରି ଆମର ବାଙ୍କି ମୁହାଣ ରାମଚଣ୍ଡୀ ମାର୍ଗ ଦେଇ ସମୁଦ୍ର ସହିତ ସଂଯୋଗ ଥିଲା। ପୁରୁଣା ଲୋକମାନେ ଅଛନ୍ତି ସେମାନେ ଜାଣିପାରୁଥିବେ ପୁରୀ ସହର ସମଗ୍ର ପୁରୀ ସହର ପାଣି ଅଞ୍ଚଳ ପାଣି କେଉଁପଟେ ଯାଏ, ଏବଂ ସେ ମାର୍ଗ ସବୁ ବନ୍ଦ ହୋଇଗଲା। ଅଠନଳାର ମଙ୍ଗୁଆ ନଦୀରେ ଘର ତିଆରି ହୋଇଗଲା। ମୂଷା ନଈ ଯାହାକୁ ଆମେ ବାଙ୍କିବାଳି ନଦୀ ମୂଷା ନଈ ବୋଲି କହୁଛୁ ସିଏ ମଧ୍ୟ ବନ୍ଦ ହୋଇଗଲା। ମାଳିନୀ ନଦୀ ମଧ୍ୟ ବନ୍ଦ ହୋଇକରି ବଡ଼ଶଙ୍ଖ ହୋଇକରି ରାସ୍ତା ହୋଇକରି ଆମେ ମୁହାଣ ରହିଲାଣି, କେଉଁଠି ରାମଚଣ୍ଡୀ ମଧ୍ୟ ରହିଲାଣି ସାଇ ବସ୍ତି ଭିତରେ। ତେଣୁ ସହରର ଯେଉଁ ବାସ୍ତୁଶାସ୍ତ୍ର ଅନୁସାର ସହର ତିଆରି ହୁଏ, ଆଜିକାଲି ତାକୁ ଇଞ୍ଜିନିୟରମାନେ ତାଙ୍କର ଇଞ୍ଜିନିୟରିଂ ପଦ୍ଧତିରେ ଦେଖୁଛନ୍ତି। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ କେଉଁଠି କୂଅ ରହିବ, କେଉଁଠି ପୋଲ ରହିବ, କେଉଁଠି ଗଳି ରହିବ, କେଉଁଠି ନାଳ ରହିବ, ହଁ କେଉଁଠି ଜନବସତି ରହିବ, କେଉଁଠି ଶ୍ମଶାନ ରହିବ, ଏସବୁ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁଶାସ୍ତ୍ର ଉପନିଷଦ ଗୋଟିଏ ଅଛି, ଏବଂ ସେ ଉପନିଷଦର ଅନୁସାରେ ହିଁ ତାହା ରହିଥାଏ। ତେଣୁ ଯେତେବେଳେ ଏହିସବୁ ଜିନିଷ ପ୍ରତି ଆମର ଧ୍ୟାନ ଧାରଣା କମିଗଲା ଏବଂ ରାସ୍ତା ଦେଲେ ପୋଲ ଖରାପ ହୋଇଗଲା, ହଁ ପୋଲ ଖରାପ ହେଲା, ଆର୍କୋଲୋଜିକାଲ ସର୍ଭେ ପେଣ୍ଡା ନେଇଗଲା, ଷ୍ଟାମ୍ପ ମାରିଦେଲେ ବେଶ ସରିଲା, ଲୋକମାନେ ଏପଟେ ବଡ଼ ଗାଡ଼ି ଯିବ ନାହିଁ, ଏ ଛୋଟ ଗାଡ଼ି ଯିବ, କିନ୍ତୁ ଧୀରେ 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 ଆପଣ ତାକୁ ଦେଖିଲେ ଶ୍ରୀହୀନ ପିଲେ ଦେଖାହେଉଛି କି ନାହିଁ। ତେଣୁ ତାର ସୁରକ୍ଷା ତାକୁ ଶ୍ରୀମନ୍ଦିର ଯେପରି ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଯେମିତି ଗୋଟିଏ ମନ୍ଦିରକୁ ଆମେ ଯେଉଁ ହିସାବରେ ଦେଖୁ, ଠିକ୍ ଅଠନଳାକୁ ମଧ୍ୟ ସେହିପରି ଏକ ପବିତ୍ର ମର୍ଯ୍ୟାଦା ଦେବାର ଅଛି। ଆମ ସୁନ୍ଦର ଅଠନଳାକୁ ହେଲେ ଆମେ ହିଁ ବ୍ୟକ୍ତିଗତ ଭାବରେ ହେଉ, ଆନୁଷ୍ଠାନିକ ଭାବରେ ହେଉ, କେତେ ଅନୁଷ୍ଠାନ ଗଢ଼ି ଉଠିଛି, ଆମେ ଯଦି ଚାହିଁବା ଯେ ଗୋଟେ ଅନୁଷ୍ଠାନକୁ ସ୍ୱୀକୃତି ରହୁ, ଆର୍କୋଲୋଜିକାଲ ସେମାନେ ତାଙ୍କ ସହିତ ବି ମିଶି ତାଙ୍କୁ ପ୍ରସ୍ତାବ ଦେଇ ସହରର ବୁଦ୍ଧିଜୀବୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଡାକି ଗୋଟେ ସଭା କରି ନାହିଁ ଆମର ଏ ସ୍ଥାନକୁ ସୁରକ୍ଷିତ ରଖାଯିବ, ଏହା ହିଁ କରା ଆମେ ଏହା ଆପଣଙ୍କୁ ସାହାଯ୍ୟ କରିବୁ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ଗୋଟେ କୋପରେସନ୍ ରହିଲେ, ଗୋଟେ ମିଳନ ଭାବନା ରହିଲେ ଗୋଟେ ସୁରକ୍ଷିତ। ସରକାର ଇଏ କରୁଛନ୍ତି ଖାଲି ଆମେ ପଛୁ ଗୋଡ଼ ହାତ ବିଡ଼ାବିଡ଼ି ହେଇକରି ସିନା ଦିନସଟା ଆମର ଅବକ୍ଷୟ ହେଇଯିବ, କିନ୍ତୁ ଆମେ କିଛି ପାଇବାନି ତା ଦେହରୁ। ତେଣୁ ପାଇବାକୁ ହେଲେ ଆମେ କିଛି କରିବାକୁ ପଡ଼ିବ। ସମସ୍ତେ କିଏ ଯେ ଯାହା ସ୍ତରରେ କିଏ ଶ୍ରମଦାନ କରିପାରିବ, କିଏ ବୁଦ୍ଧିଦାନ କରିପାରିବ, କିଏ ଅର୍ଥଦାନ କରିପାରିବ, କିଏ ଚିଠି ଲେଖିକରି ବଡ଼ ଅଫିସରଙ୍କୁ ଦେଇପାରିବ, ଯାହାର ପ୍ରଭାବରେ ମଧ୍ୟ ହେଇପାରିବ, ରାଜନୀତି ଲୋକମାନେ ମଧ୍ୟ ସେମାନେ ଚାହିଁଲେ ମଧ୍ୟ ସବୁ କରିପାରିବେ। ତେଣୁ ଏସବୁ ଜିନିଷ ପ୍ରତି ମିଳିତ ଉଦ୍ୟମ ହେଲେ ତାକୁ ରଖିବା ଦରକାର, ସେ ଆମର ସମ୍ପତ୍ତି। ଏପରି ଏକ ଗଣମାଧ୍ୟମ ମାନବମାନଙ୍କରେ ମାନବ ଜନ ସଚେତନା ଏବଂ ଆଧ୍ୟାତ୍ମିକ ବିଚାରଧାରା ହୃଦୟ ଭିତରେ ବିଚାର କରିବା ପାଇଁ ଯେଉଁ ଆମେ ଆଗେଇ ଆସିଛେ, ଯେଉଁ ଆପଣମାନେ ଯେଉଁ ଉଦ୍ୟମ କରୁଛନ୍ତି, ଏହା ବାସ୍ତବିକ ସ୍ୱାଗତଯୋଗ୍ୟ।